ଆପଣ ପୋଲିସ ତଦନ୍ତ କେମିତି ଦେଖୁଛନ୍ତି? ଭଲ ହେଇଛି ପୋଲିସ ତଦନ୍ତ? କଣଟା ଠିକ୍ ଲାଗିଲା ପୋଲିସ ତଦନ୍ତ ଠିକ୍ ଲାଗିଲା? ମୋର ଝିଅର ହତ୍ୟା ଘଟଣାରେ ରାଜନୀତି କରାଯାଉ, ଏସବୁ ବନ୍ଦ କରାଯାଉ। ରାଜ୍ୟର ସ୍ୱାର୍ଥ ପଛରେ ଦଳର ସ୍ୱାର୍ଥକୁ ଆଗେଇ ନେବା ବିଜେଡି ପାଇଁ ପ୍ରାଥମିକତା। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସାରା ରାଜ୍ୟରେ ବିରୋଧ ଓ ପ୍ରତିବାଦ ଦିନକୁ ଦିନ ତୀବ୍ର ହେଉଥିବା ବେଳେ ଏହାକୁ ନେଇ ରାଜନୀତି ବି ତେଜିଛି। ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା କହୁଥିବା ବିଜେଡି ମମିତାଙ୍କୁ ନ୍ୟାୟ ମାମଲାରେ ରାଜ୍ୟର ସ୍ୱାର୍ଥକୁ ପଛକୁ ଠେଲି ଦେଇଛି। ଦଳୀୟ ସ୍ୱାର୍ଥକୁ ଆଗକୁ ବଢ଼ାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ମମିତାଙ୍କ ବାପା ଦେଇଥିବା ଏହି ଦୁଇଟି ବୟାନ ହିଁ ସେହି ଦିଗ ଆଡ଼କୁ ଇସାରା କରୁଛି। ଆପଣ ପୋଲିସ ତଦନ୍ତ କେମିତି ଦେଖୁଛନ୍ତି? ଭଲ ହେଇଛି ପୋଲିସ ତଦନ୍ତ? କଣଟା ଠିକ୍ ଲାଗିଲା ପୋଲିସ ତଦନ୍ତ ଠିକ୍ ଲାଗିଲା? ମୋର ଝିଅର ହତ୍ୟା ଘଟଣାରେ ରାଜନୀତି କରାଯାଉ, ଏସବୁ ବନ୍ଦ କରାଯାଉ। ମମିତା ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିବା ନେଇ ଦାବି ଜୋର ଧରିଛି। ଏତିକି ବେଳେ ମମିତାଙ୍କ ବାପାଙ୍କ ଏହି ଦୁଇଟି ବୟାନ ଅନେକ ପ୍ରଶ୍ନ ଛିଡ଼ା କରିଛି। କିଛିଦିନ ପୂର୍ବରୁ ମମିତାଙ୍କ ବାପା କହିଥିଲେ ଏହି ଘଟଣାକୁ ନେଇ କୌଣସି ରାଜନୀତି ହେଉନାହିଁ, କିନ୍ତୁ ଏବେ ମମିତାଙ୍କ ବାପା କହୁଛନ୍ତି ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜନୀତି କରାଯାଉଛି। ମମିତାଙ୍କ ବାପା ଏପରି ବୟାନ ବଦଳାଇବା ପଛରେ ରାଜ୍ୟ ସରକାରଙ୍କ ଚାପ ନାହିଁ ତ? ତଦନ୍ତର ମୋଡ଼ ବଦଳାଇବାକୁ ଚାହୁଁନାହାନ୍ତି ତ ରାଜ୍ୟ ସରକାର? ଅତୀତ ଦିନରେ ଅନେକ ମନ୍ତ୍ରୀଙ୍କୁ ସେ ଡ୍ରପ୍ କରିଛନ୍ତି। ଡାଲି ଦୁର୍ନୀତିରେ ଆପଣ ପ୍ରମିଳା ମଲ୍ଲିକକୁ, ଆପଣ ପ୍ରଦୀପ ମହାରଥୀକୁ, ଏମିତି ବହୁତ ମନ୍ତ୍ରୀଙ୍କୁ ଆପଣଙ୍କର ଡ୍ରପ୍ କରିଛନ୍ତି ସେ ବିଭିନ୍ନ କଥାରେ। ଏ କଥା ଏତେ ଗମ୍ଭୀର ଇସ୍ୟୁରେ ନବୀନ ପଟ୍ଟନାୟକ ବିଲକୁଲ ନିଦା ବିଷ୍ଣୁ ସାଜିଛନ୍ତି ବା କିଛି କରୁନାହାନ୍ତି, ଏଇଟା ଲୋକମାନେ ବି ଦେଖୁଛନ୍ତି ଆଉ ତାର ପରିଣାମ ତାଙ୍କୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ। ପୋଲିସର ଚାପରେ, ସରକାରର ଚାପରେ ସେମାନେ ଏତେ ଭୟଭୀତ ଅଛନ୍ତି, ସେମାନଙ୍କୁ ନିଜର ଜୀବନ ପ୍ରତି ଭୟ ହୋଇଗଲାଣି, ସେଥିପାଇଁ ସେମାନେ ସେ କଥା କହୁଛନ୍ତି। ଆପଣଙ୍କୁ ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଏବଂ ଭିଡ଼ିଓ ବି ବହୁତ ଭାଇରାଲ ହୋଇଛି। ସେ ନିଜେ କହିଥିଲେ ତାଙ୍କର ବାପା କି ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମାହାଲିଙ୍ଗ ସ୍କୁଲକୁ ଆସନ୍ତି ଏବଂ ରାତି ଯାପନ କରନ୍ତି। ମାନ୍ୟବର ମନ୍ତ୍ରୀ ବି ସେଇ ଟାଇପ୍ର କଥା କହିଥିଲେ, ମୁଁ ଏଇଠି ଆସେ, ଘଣ୍ଟା ଘଣ୍ଟା ରୁହେ, ଜୋସ୍ ଭରେ, ଏବଂ ହଠାତ୍ ପରିବର୍ତ୍ତନ କାହିଁକି? ସିଏ ତ ଯେଉଁ ମର୍ଡ଼ର ଯେଉଁଠି ହେଲା, ଯେଉଁ ରେପ୍ ହେଲା, ଯାହା ଡକାୟତି ହେଲା, ଯାହା ହେଲା, ତଥ୍ୟ ନାହିଁ ନବୀନ ସରକାର, ତଥ୍ୟ ନାହିଁ। ସେ ବିବାହ ହେଇନାହାନ୍ତି, ନାରୀ କ'ଣ ସେ ଜାଣନ୍ତିନି, କେବଳ ମଧୁର ଆଳାପ ସେ କରନ୍ତି। ମୁଁ ଦେଖିଛି କାହା ଚାପରେ ବଦଳିଲେ ତା ବାପା ମା ସର, କାହା ଚାପରେ ବଦଳିଲେ? ଗୋଟିଏ ଏଇନା ଅର୍ଥ ନବୀନ ବାବୁଙ୍କ ସମୟରେ ଏ ଅର୍ଥ ଏମିତି ଯେ ସବୁ ଚାପକୁ ଚାପି ଦେଉଛି, ଗଣତନ୍ତ୍ର ତଳେ ନାହିଁ। କେବଳ ଗୋବିନ୍ଦକୁ ଗିରଫ କରି ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ସାରିଦେଇଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ପ୍ରସଙ୍ଗରେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମମିତାଙ୍କ ପରିବାର ସଦସ୍ୟ ଭିନ୍ନ ଭିନ୍ନ ବୟାନ ଦେବା ପଛରେ ରାଜ୍ୟ ସରକାରଙ୍କ ଚାପ ରହିଥିବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।